ଭାରତ ପାକ୍ ମ୍ୟାଚ୍ ନେଇ ଆସିଲା ବଡ଼ ଅପଡେଟ୍। ବିଶ୍ୱକପ୍ ପାଇଁ ଭାରତ ଆସିବା ରାସ୍ତା ହେଲା ସଫା। ଅନୁମତି ଦେଲେ ପାକିସ୍ତାନ ସରକାର। ଏବେ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ। ପାକିସ୍ତାନର ସରକାର ନିଜ କ୍ରିକେଟ୍ ଦଳକୁ ବିଶ୍ୱକପ୍ ଖେଳିବା ପାଇଁ ସବୁଜ ସଙ୍କେତ ଦେଇଛନ୍ତି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ରବିବାର କହିଛନ୍ତି କି ପାକିସ୍ତାନ ଆଗାମୀ ଆଇସିସି କ୍ରିକେଟ୍ ବିଶ୍ୱକପ୍ରେ ଯୋଗ ଦେବା ପାଇଁ ନିଜ କ୍ରିକେଟ୍ ଦଳକୁ ଭାରତ ପଠାଇବାକୁ ନିଷ୍ପତ୍ତି ନେଇଛି। ତେବେ ପାକିସ୍ତାନ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ କି ନାହିଁ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ପାକିସ୍ତାନ କ୍ରିକେଟ୍ ବୋର୍ଡ ନିଜ ସରକାରର ମଞ୍ଜୁରୀକୁ ଅପେକ୍ଷା କରି ରହିଥିଲେ। ଆମ ଦଳ ବିଶ୍ୱକପ୍ ଖେଳିବାକୁ ଭାରତ ଯିବ କି ନାହିଁ ତାହା ପାକିସ୍ତାନ ସରକାରଙ୍କ ନିର୍ଣ୍ଣୟ ଉପରେ ନିର୍ଭର କରେ ବୋଲି ପାକିସ୍ତାନ କ୍ରିକେଟ୍ ବୋର୍ଡ ବା ପିସିବି କହିଥିଲା। ମାତ୍ର ଶେଷରେ ପାକିସ୍ତାନ ସରକାର ନିଜ କ୍ରିକେଟ୍ ଦଳକୁ ବିଶ୍ୱକପ୍ ଖେଳିବା ପାଇଁ ସବୁଜ ସଙ୍କେତ ଦେଇସାରିଛନ୍ତି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି କି ପାକିସ୍ତାନ ସର୍ବଦା କହିଆସିଛି ଯେ ଖେଳ ଏବଂ ରାଜନୀତିକୁ ଯୋଡ଼ିବା ଉଚିତ ନୁହେଁ, ଏଥିପାଇଁ ଆମେ ନିଜ ଦଳକୁ ଭାରତ ପଠାଇବାକୁ ମଞ୍ଜୁରୀ ଦେଉଛୁ। ପାକିସ୍ତାନ ମତରେ ଭାରତ ସହିତ ଦ୍ୱିପାକ୍ଷିକ ସମ୍ବନ୍ଧର ପ୍ରଭାବକୁ ଅନ୍ତର୍ଜାତୀୟ କ୍ରୀଡ଼ାରେ ପଡ଼ିବାକୁ ଦେବାକୁ ଆମେ ଚାହୁଁନୁ। ଆମେ ଆଶା କରୁଛୁ ଭାରତରେ ବିଶ୍ୱକପ୍ ସମୟରେ ପାକିସ୍ତାନ କ୍ରିକେଟ୍ ଦଳର ସୁରକ୍ଷା ପୂରା ସୁନିଶ୍ଚିତ କରାଯିବ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇ ରଖିବୁ କି ମ୍ୟାଚ୍ ତାରିଖରେ ମଧ୍ୟ ପରିବର୍ତ୍ତନ କରାଯାଇସାରିଛି। ରିପୋର୍ଟ ହିସାବରେ ଏହି ମୁକାବିଲା ଏବେ 15 ଅକ୍ଟୋବର ପରିବର୍ତ୍ତେ ଖେଳାଯିବ 14 ଅକ୍ଟୋବର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଏହାରି ମଧ୍ୟରେ ବଙ୍ଗଳା କ୍ରିକେଟ୍ ସଂଘ ଆଇସିସି ଆଉ ବିସିସିଆଇର ଚିନ୍ତାକୁ ମଧ୍ୟ ବଢ଼ାଇଛି। କାରଣ ନଭେମ୍ବର 12 ତାରିଖରେ କାଳୀପୂଜା ପଡ଼ୁଥିବାରୁ ପାକିସ୍ତାନ ଇଂଲଣ୍ଡ ମ୍ୟାଚ୍ ତାରିଖରେ ମଧ୍ୟ ପରିବର୍ତ୍ତନ କରିବାକୁ ସେ ଦାବି କରିଛି। ଆଉ ଯଦି ବିସିସିଆଇ ଏବଂ ଆଇସିସିକୁ ଏ ମ୍ୟାଚ୍ ତାରିଖରେ ଆଉ ଗୋଟିଏ ପରିବର୍ତ୍ତନ କରିବାକୁ ପଡ଼େ ତେବେ ପାକିସ୍ତାନ ସ୍କେଡ୍ୟୁଲ୍ରେ ଏହା ହେବ ତୃତୀୟ ପରିବର୍ତ୍ତନ। କାରଣ ଭାରତ ପାକିସ୍ତାନ ମ୍ୟାଚ୍ ବ୍ୟତୀତ ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍ ତାରିଖ ମଧ୍ୟ ପୂର୍ବରୁ ପରିବର୍ତ୍ତନ ହୋଇସାରିଛି। ଆଉ ରିପୋର୍ଟ ହିସାବରେ ଏହି ମ୍ୟାଚ୍ ଏବେ 10 ଅକ୍ଟୋବର ହାଇଦ୍ରାବାଦରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।